Observe the relationship between the first two words and then fill in the fourth place. ପିଲାମାନେ ପ୍ରଥମ ଦୁଇ ଗୋଟି ଶବ୍ଦର ସମ୍ପର୍କକୁ ଲକ୍ଷ୍ୟ କରି ଚତୁର୍ଥ ସ୍ଥାନର ଶୂନ୍ୟ ସ୍ଥାନ ପୂରଣ କରିବା। ଏକ ନମ୍ବର ବୁଝିବା ବ୍ଲଡ୍ ରେଡ୍ କହିଲେ ରକ୍ତର ରଙ୍ଗ ନାଲି, ସେଭଳିଆ ଗୋଲ୍ଡ ଗୋଲ୍ଡ କହିଲେ ସୁନା, ସୁନାର ରଙ୍ଗ ୟେଲୋ, ତେଣୁ ଡ୍ୟାସ୍ରେ ହେବ ୟେଲୋ। ଏବେ ଦୁଇ ନମ୍ବର ପ୍ରଶ୍ନକୁ ଯିବା ବାର୍ଡ ନେଷ୍ଟ କହିଲେ ପକ୍ଷୀ ବସାରେ ରହିଥାଏ, ଫିସ୍ ଡ୍ୟାସ୍ ଫିସ୍ କହିଲେ ମାଛ, ମାଛ ପାଣିରେ ରହିଥାଏ, ଏଣୁ ଡ୍ୟାସ୍ରେ ହେବ ୱାଟର। ତିନି ନମ୍ବରକୁ ଯିବା ଆଇ ସି ଆଇ କହିଲେ ଆଖି, ଆଖି ଦ୍ୱାରା ଆମେ ଦେଖିଥାଉ, ନୋଜ୍ ନୋଜ୍ ଦ୍ୱାରା ଆମେ ଶୁଙ୍ଘିଥାଉ, ଏଣୁ ଲେଖିବା ଡ୍ୟାସ୍ରେ ସ୍ମେଲ୍। ଇୟର୍ ହିୟାର୍ ଇୟର୍ କହିଲେ କାନ, କାନ ଦ୍ୱାରା ଆମେ ଶୁଣିଥାଉ, ଆଇ ଆଇ କହିଲେ ଆଖି, ଆଖି ଦ୍ୱାରା ଆମେ ଦେଖିଥାଉ, ଏଣୁ 4 ନମ୍ବର ଡ୍ୟାସ୍ର ଉତ୍ତର ହେବ ସି, ସି ମାନେ ଦେଖିବା। 5 ନମ୍ବର ବୁକ୍ ବୁକ୍ସ, ଏଇଠି ପିଲାମାନେ ସିଙ୍ଗୁଲାରରୁ ପ୍ଲୁରାଲ ହେଇଛି, ବୁକ୍ କହିଲେ ଗୋଟିଏ ବହିକୁ ବୁଝାଇଥାଏ, ବୁକ୍ସ କହିଲେ ବହି ଗୁଡ଼ିକ, ସେଭଳିଆ ଟୁଥ୍ କହିଲେ ଦାନ୍ତ, ଟିଥ୍ ଟୁଥ୍ରୁ ହୁଏ ଟିଥ୍, ଟିଥ୍ କହିଲେ ଦାନ୍ତ ଗୁଡ଼ିକ। ଫ୍ୟାଟ୍ ଫ୍ୟାଟ୍ର ଏଠି ବିପରୀତ ଶବ୍ଦ ଦେଇଛି ଥିନ୍, ଥିନ୍ କହିଲେ ପତଳା, ଫ୍ୟାଟ୍ କହିଲେ ମୋଟା, ସେଭଳିଆ ହଟ୍ରୁ କ'ଣ ହେବ କୋଲ୍ଡ, କୋଲ୍ଡ କହିଲେ ଥଣ୍ଡା, ହଟ୍ କହିଲେ ଗରମ। 7 ନମ୍ବର ଡେ ହଟ୍, ଡେ କହିଲେ ଦିନ, ହଟ୍ କହିଲେ ଗରମ, ଦିନଟା ସାଧାରଣତଃ ଗରମ, ନାଇଟ୍ କୁଲ୍, ରାତିଟି ସାଧାରଣତଃ ଥଣ୍ଡା। 8 ନମ୍ବର ପେପର ହ୍ୱାଇଟ୍, କାଗଜର ରଙ୍ଗ ଧଳା, ସ୍କାଏ ବ୍ଲୁ, ଆକାଶ ହେଉଛି ନୀଳ। 9 ନମ୍ବର ଆଇରୁ ହେଲା ମାଇନ୍ କହିଲେ ମୁଁ ମୋର, ଉଇରୁ ସେଭଳିଆ କ'ଣ ହେବ ଆୱାର, ଉଇ କହିଲେ ଆମ୍ଭେମାନେ, ଆୱାର କହିଲେ ଆମର ବା ଆମ୍ଭମାନଙ୍କର। 10 ନମ୍ବର ଦିସ୍ର ପ୍ଲୁରାଲ ହେଉଛି ଦିଜ୍, ଦିଜ୍ କହିଲେ ଏହା, ଦିଜ୍ କହିଲେ ଏଗୁଡ଼ିକ, ଦ୍ୟାଟ୍ କହିଲେ ତାହା, ତାହାରୁ ଆମର ଓଡ଼ିଆରେ ବହୁ ବଚନରେ କ'ଣ ହେଇଥାଏ ସେଗୁଡ଼ିକ, ସେଗୁଡ଼ିକର ଇଂରାଜୀ ଦୋଜ୍, ତେଣୁ ଦ୍ୟାଟ୍ ପାଖରେ ହେବ ଦୋଜ୍। 11 ନମ୍ବର ହିୟର୍ ହିୟର୍ଟ, ଏଇଠି ହିୟର୍ର ପାଷ୍ଟ ଫର୍ମ ହେଉଛି ହିୟର୍ଟ, ସେଭଳିଆ ସ୍ଲିପ୍ର ପାଷ୍ଟ ଫର୍ମ ହେଉଛି ସ୍ଲେପ୍ଟ। 12 ନମ୍ବର ଟୋଲ୍ ସର୍ଟ, ଟୋଲ୍ କହିଲେ ଡେଙ୍ଗା, ସର୍ଟ କହିଲେ ବାଙ୍ଗରା, ଏଠାରେ ଅପୋଜିଟ୍ ୱାର୍ଡ କହିଲେ ବିପରୀତ ଶବ୍ଦ ଦିଆଯାଇଛି, ସେଭଳିଆ ଫ୍ୟାଟ୍ର ଅପୋଜିଟ୍ ୱାର୍ଡ ଥିନ୍। 13 ନମ୍ବର ଫୁଡ୍ ଇଟ୍, ଖାଦ୍ୟକୁ ଆମେ ଖାଇଥାଉ, ୱାଟର ଡ୍ରିଙ୍କ ହେବ, ପାଣିକୁ ଆମେ ପିଇଥାଉ। 14 ନମ୍ବର ଜାନୁଆରୀ, ଦେଖ ଜାନୁଆରୀ ପରେ ଫେବୃଆରୀ, ଠିକ୍ ସେଭଳି ସାନଡେ ପରେ ହେବ ମଣ୍ଡେ। ଆଶା କରୁଛି ପିଲାମାନେ ତୁମେମାନେ ବୁଝିପାରିଥିବ।